Hello friends, welcome back to my vlog. ଆଜି ସକାଳୁ ରେଡ଼ି ହେଇକି ମୁଁ ଆଉ ଅନ୍ୟ ୱାର୍କର୍ ମାନେ ବାହାରି ଯାଇଥିଲୁ। ଆଜି ଅଫିସରେ ଗୋଟିଏ ମିଟିଂ ଥିଲା, ତ ରାସ୍ତାରେ ଏବେ ଆମେ ଗାଡ଼ି ଭଡ଼ା କରି ଯାଉଛୁ। ଆମେ ଏବେ ଅଫିସରେ ପହଞ୍ଚିଗଲୁ। ମୋତେ ଲାଗୁଛି ମୁଁ ହିଁ ସବୁଠୁ ଲେଟ୍ରେ ଆସିଛି ବୋଧେ, ସମସ୍ତେ ପହଞ୍ଚିଗଲେଣି ଏବେ। ଇଏ କ'ଣ ଅଗ୍ନିଶମ ବିଭାଗ? ଆମ ଅଫିସରେ ଆଜି ନିଆଁ ଲାଗିଯାଇଛି। ନାଇଁ ନାଇଁ, ମିଛ କହୁଥିଲି। ଆଜି ଅଗ୍ନିଶମ ବିଭାଗରୁ ଟ୍ରେନିଂ ଦେବା ପାଇଁ ଆସିଥିଲେ ଆମକୁ ପାଞ୍ଚ ଜଣ ଅଫିସର, ଯେଉଁମାନେ କି ମାନେ ନିଆଁ ଲାଗିଗଲେ କେମିତି ଘରେ ଆମେ ରହିକି ନିଆଁ ଲିଭେଇ ପାରିବୁ ସାହସିକତାର ସହିତ, ସେଥିପାଇଁ ଟ୍ରେନିଂ ଦେଉଥିଲେ। ଆଉ ଏଇଠି ଆମର ସମସ୍ତ ୱାର୍କର ଏବଂ ହେଲ୍ପର ମାନେ ମିଶିକି ଟ୍ରେନିଂ ନେଉଛନ୍ତି ସମସ୍ତେ। ଆମ ଅଫିସର ବାହାରେ ଫିଲ୍ଡରେ କି ଆମ ସାର୍ମାନେ ଟ୍ରେନିଂ ଦେଉଥିଲେ। ଏଇଠି ଗ୍ୟାସ୍ରେ ନିଆଁ ଲାଗିଗଲେ କେମିତି ଲିଭାଯିବ, ସେଇଟା ଶିଖଉଥିଲେ। ଏଇଠି ଦେଖ, ନିଆଁ ଲାଗିବା ସତ୍ତ୍ୱେ ଇନ୍ଦ୍ରଦେବ କୃପା କଲେ, ଆମ ଉପରେ ବର୍ଷାର ଧାରା ଝରି ପଡ଼ିଲା। ଏବେ ସମସ୍ତେ ଛତା ଧରି ଠିଆ ହେଇଛନ୍ତି। ଏହାପରେ ପୁଣି ଆମର ଟ୍ରେନିଂ ଷ୍ଟାର୍ଟ ହେଇଥିଲା। ସମସ୍ତ ପ୍ରକାର ଟେକ୍ନିକ୍ ୟୁଜ୍ କରିକି ସାର୍ ଆମକୁ ଦେଖାଉଥିଲେ ଏବଂ ଆମକୁ ମଧ୍ୟ କହୁଥିଲେ ସେମିତି କରିବା ପାଇଁ। ଏଇଟା ତୈଳ ଜାତୀୟ ଜିନିଷରେ ନିଆଁ ଲାଗିଲେ ଆମେ କେମିତି ଲିଭେଇବା, ସେଇ ବିଷୟରେ ଶିଖଉଥିଲେ। ଲିକ୍ୱିଡ଼, ପାଉଡ଼ର ଆଉ ୱାଟର୍ ସଲ୍ୟୁସନ୍ ଯାହା ବି ଅଛି ନିଆଁ ଲିଭେଇବା ପାଇଁ, ସେଇ ସବୁ ବିଷୟରେ ସବିଶେଷ ଆମକୁ ଜଣାଉଥିଲେ, କେମିତି ୟୁଜ୍ କରିବା, କେମିତି ତା'ର ଲକ୍ ଖୋଲିବା। ଆଉ ଆମେ ଯେହେତୁ ଅଫିସ୍ ଆସିଛୁ, ଫ୍ରିରେ ତ ଯାଇପାରିବୁନି ନା। ତ ଆମ ପିଲାମାନଙ୍କ ପାଇଁ ଏବେ ନୂଆ ବହି ରିଲିଜ୍ ହେଇଯାଇଛି, ସେ ନୂଆ ବହି ସବୁ ନେଇ ଆମେ ରିଟର୍ଣ୍ଣ କରିଥିଲୁ। ଧନ୍ୟବାଦ।